नमस्कार मु अनिमा। आमर शास्त्र ग्रंथ और साधुसंथ जीवजगत को भल पाइबा उपरे सबुबेले गुरुत्व दे आसछंती। आबुमेन आधाम को किंवदंती रे कुहा जायछि ईश्वर को नुहे ईश्वर सृष्ट जीव को जे भल पाए से सर्वश्रेष्ठ भक्त। सबु जीव को भल पाइबा सबु धर्मर निर्यास। एक कथार मर्म बुझुथबा व्यक्ति अनेक हेले पालन करथुवा लोके खूब कम। से कम संख्यक जनक भितरु किछि जण आज पशुपक्षी सेवे निज जीवन इस्तेहार लिखुंट। सेमती जड़े पशुप्रेमी गोरक्षक भुवनेश्वर कृष्णा नायक जहाँ को नहीं आमर आज अध्याय समाज सेवा। सबु सका शुभ्रता आने सबु शुभ्रतार मन भरे हेले भुवनेश्वर उपकंठ शिखरचंडी पहाड़ से दिन सकाटा थी खूब शुभ्र खूब सतेज। हाथ में चूड़ा कदमी गुड़ बिस्कुट पैकेट गुड़ी धरी पहाड़ चढ़ुले कि जुवक युवती ए दृश्य भ्रमरे पकेला भली पहाड़ उपरे माँ को मंदिर संग को यह एक पिकनिक स्पॉट। प्रतिदिन एठाकु अनेक युवगोष्ठी भोजी करने को आसती अथच एम हाथ में चूड़ा कदमी गुड़ पुणि बिस्कुट। आज समय ना यह भोग ना भोजी रे सबकि क्षणिक भूल बोली प्रमाणित तो हो जाए जिते बड़े ए गोष्ठी सदस्य मैंने चार आड़ चाह का खोजु था पुणी आकुंत पर दृश्य हो नीव मैंने जंगल भितर धाई आसती एम हाथ रू कदी चूड़ा गुड़ बिस्कुट आदि खाते। सतरे ये दृश्य निरा ठू भी निरा आउ ये सब दृश्य पछर नायक सामने थी अदृश्य पी रही था ये ही तो उच्च मनीषर जीवनधारा। फास्ट तो मुझे ग्रुप संगे जड़ित नी कि जी मुपरि मो घर पाख कुकुर बाकी पशु मानी जी मेडिसिन लगे पारि जी नीतिदिन मुझे खाया कोई फर्स्ट फर्स्ट तो मुझे करूली धीरे धीरे इच्छा आई भल पाइबा बढ़ला। छोट बेलू माँ बापा भी बहुत बेसी भल शिक्षापाई कि मुझे जान ली समाज में खाली मोर हक ना बट जो मैंने सब एनिमल्स रोचे आम सराउंडिंग में भी से हक अच्छी तो जो लोग मैंने सब बाड़िया पिटा करते धीरे धीरे मना करवा स्टार्ट कली डेली बेसीस बहुत झगड़ा भी हुए लोक मांगे कि कहीं मारपिट कर धीरे धीरे खाइबा दबा ठू नहीं कि ट्रिटमेंट करवा ठू नहीं कि रास्त जदि को कुकुर को गाड़ी एक्सीडेंट करदे से ट्रिटमेंट नहीं कि भी धीरे धीरे सब आरंभ होगा। रिसेंटली मुझे गोटे ट्रिटमेंट जाइली से कृष्णा भाई को जानी आगे कथबार्ता है कथा हो जान ली सी भी एनिमल्स मानक बहुत अलग सेक्टर में भी कम करे मिसले पर मुझे जान ली कि मुझे बहुत कम कम कर आहुरी बहुत कम करिया बाकी अच्छी तो मुझे समस्त को यहीटा बुझेवा चाहूँगी कि जेहेतु भगवान आमको ज्ञानर शक्ति जानवर बुझीवार शक्ति जोटा पाखे ना आमको से अवहेला करने कथा नुहे खावाक दबा कथा देहर जत्न नवा कथा जी पारे से करवा कथा मारपीट करने कथा नुहे एमती मानने छीछागर करने कथा नुहे। कृष्णा नायक आज समय भुवनेश्वर छक छक एक परिचित नाटे परिचित मुहटे भुवनेश्वर जोठे भी जदि रास्ता कड़ पशुटी आघातप्राप्त हो पड़ रही था प्रथम फोन जाए कृष्णा पाखक निजर किसी स्वेच्छासेवी बंधु को साथी धरी कृष्णा पहुंची जाती एवं बिना स्वार्थ रे खूब आग्रह सहित पशुटर सेवा करती। आदि जुवटी गोवंश होता है कृष्णा अंतरात्मा आउ टे आवेगमय हो जाए। प्रति भारतीय अंतरात्मा एमती होगा उचित जोठ भी आम गाँव में आमर एक्सीडेंट होमर छाड़ी दौरान रोड रे जो सब एक्सीडेंट है तो मत सब गाँ लोक कल कर डाकती जे ठी तो मुझे से सांगे सांगे पहुँच जाए जहाँ मो द्वारा जीक हो पाए से मु ट्रीटमेंट सह ट्रीटमेंट जोगाई दिए प्लस मुझे मो द्वारा किसी नई पाला डॉक्टर को भी कल करके डाके आउ ट्रीटमेंट जोगाए।
ମୁଁ ଏଇଆ କହିବାକୁ ଚାହୁଁଛି ଆମ ସମାଜକୁ ଯେ ଆମେ ଜାଗୃତ ହେଉଛେ, କିନ୍ତୁ ଜାଗୃତ ସହ ସହ ଆମେ ଏଇ ପଶୁପକ୍ଷୀ ମାନଙ୍କ ଉପରେ ବି ଧ୍ୟାନ ଦେବା ଦରକାର। ମୋର କହିବାର କଥା ହେଉଛି ଯେ ଆମେ ଡେଭଲପ୍ କରୁଛେ, ଡେଭଲପ୍ ସହ ଆମେ ନିଜେ ଅନୁଭବ କରିବା ଦରକାର କି ଆମେ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମର ବୁଦ୍ଧି ଅଛି, ବିବେକ ଅଛି। ତ ଆମେ ଚାହିଁବା ଯେ ଆମେ ଡେଭଲପ୍ କରିବା ସହ ସହ ଆମେ ପଶୁପକ୍ଷୀ ଗାଈ ଗୋରୁ ଯାହା ସବୁ ଜୀବଜନ୍ତୁ ଅଛନ୍ତି ତାଙ୍କ ପ୍ରତି ବି ଧ୍ୟାନ ଦେବା ଦରକାର, ଯାହାଫଳରେ କି ଆମ ନେଚର୍କୁ ବି ଆମେ ଭଲ ପାଇବା ଦରକାର। ଯାହା ନେଚର୍କୁ ଭଲ ପାଇଲେ ଆମର ନିଜର ସବୁ ଠିକ୍ଠାକ୍ ରହିବା ସହିତ ପ୍ଲସ୍ ଆମେ ଗୋରୁ ଗାଈଙ୍କୁ ବି ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ପଶୁପକ୍ଷୀ ଗାଈ ଗୋରୁ କୁକୁର ସମସ୍ତଙ୍କ ପ୍ରତି ଧ୍ୟାନ ଦେବା ଦରକାର, କାରଣ ଏସବୁ ଆକ୍ସିଡେଣ୍ଟ ହେଉଛି ଆମମାନଙ୍କ ଯେଉଁ ମାନେ ଅବହେଳା ଯୋଗୁଁ। ଆମେ କେମିତି ଆମକୁ ସେଇଟାକୁ ଆମ ଦ୍ୱାରା ଠିକ୍ ହୋଇପାରିବ, ଆମେ ତାଙ୍କୁ ରଖିପାରିବା ଘରେ ଆଣିକି, ଯାହା ଆମ କାମ ସରିଗଲେ ଆମେ ତାଙ୍କୁ ଛାଡ଼ିଦେବାନି ପଦାରେ। ତ ରୋଡ଼ରେ ଶୋଉଛନ୍ତି, ରୋଡ଼ରେ ବହୁତ ଗାଡ଼ି ଯାନବାହନ ଆସୁଛି, ସେଥିପାଇଁ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୋର କହିବାର ବାର୍ତ୍ତା ହେଉଛି ଏଇଆ ଯେ ଆମେ ବୁଝି ବିଚାରି କରିବା, କାରଣ ଆମେ ତାଙ୍କୁ କେମିତି ରାସ୍ତାରୁ ଆଣିବା, ତାଙ୍କୁ ରଖିବା, ଖାଇବା ପିଇବା ଦେବା, ନା କି ଆମେ କାମ ସରିଗଲା ତାଙ୍କୁ ଛାଡ଼ିଦେବା, ସେଇଟାକୁ ପ୍ରତି ଆମର ଧ୍ୟାନ ଦେବା ଦରକାର। କ୍ରିଷ୍ଣା ନାୟକ ଜନ୍ମ ତାଙ୍କର ପଞ୍ଜାବର ଲୁଧିଆନାରେ, ସେଇଠି ଶିକ୍ଷା ହେଲେ ଓଡ଼ିଆ ପୁଅ, ପୁଣି ପେଶା ସହିତ ନିଶା ତାଙ୍କୁ ଟାଣି ଆଣେ ଓଡ଼ିଶା ମାଟିକୁ। 14 ବର୍ଷ ହେଲା ରହିଆସୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଫାବ୍ରିକେସନର ଫ୍ୟାମିଲି ବିଜନେସ୍ ସାଙ୍ଗକୁ ଜଣେ ଫିଜିଓଥେରାପିଷ୍ଟ ହିସାବରେ ସେ ଯେତିକି ପରିଚିତ, ଜଣେ ପଶୁପ୍ରେମୀ ହିସାବରେ ତାଠାରୁ ଢେର ଗୁଣ ଅଧିକ ପରିଚିତ। ଜୀବନର ଅନେକ ମୂଲ୍ୟବାନ ସମୟ ସବୁକୁ ସିଏ ପଶୁପକ୍ଷୀଙ୍କ ସେବାରେ କାଟି ଚାଲିଛନ୍ତି। ଧର୍ମହୀନତା ମଣିଷ ଭିତରେ ପଶୁତ୍ୱର ଦୁର୍ଗୁଣଗୁଡ଼ିକୁ ପ୍ରସାର କରେ, ଆଉ ଧାର୍ମିକ ବ୍ୟକ୍ତି ନୀତି ଓ ନୈତିକତା ମାନି ପ୍ରାରବ୍ଧକୁ ଖଣ୍ଡନ କରେ, ମାନବିକ ଉଦାରତାର ପ୍ରତୀକ ସାଜେ, ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରେ। ସେମିତି ଜଣେ ଧାର୍ମିକ ପୁଣି କର୍ମରେ ବିଶ୍ୱାସ ରଖିଥିବା ବ୍ୟକ୍ତି ହେଲେ କ୍ରିଷ୍ଣା ନାୟକ। କ୍ରିଷ୍ଣା ନାୟକ, ସେ କୃଷ୍ଣ, ସେ ନାୟକ, ସେ କ୍ରିଷ୍ଣା ନାୟକ। ସେଇଥିପାଇଁ ତ ଗୋବଂଶ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ। ଏ ସମ୍ପର୍କ କେବଳ ସେବାରେ ନୁହେଁ, ଏ ସମ୍ପର୍କ ଭାବର ପ୍ରତିଟି କାର୍ଯ୍ୟକୁ ବାକି ଅପେକ୍ଷା ସେ ଅଧିକ ଗୁରୁତ୍ୱ ଦିଅନ୍ତି, ନା ପୋଷ୍ଟରରେ ନା ପ୍ରୋତ୍ସାହନରେ। ତାଙ୍କର କୌଣସିଟିରେ ସନ୍ତୁଷ୍ଟି ନଥାଏ, ସନ୍ତୁଷ୍ଟି କେବଳ ଗୋବଂଶର ସେବାକୁ ନେଇ, ସନ୍ତୁଷ୍ଟି କେବଳ ପଶୁପକ୍ଷୀଙ୍କ ଭାବନାକୁ ବୁଝି ସେ ଭାବରେ ବାନ୍ଧି ହେବା ପାଇଁ। ସେଇଥିପାଇଁ ତ ଆଜି ସମୟରେ ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ଅନେକ ବ୍ୟକ୍ତିତ୍ୱ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଲୁଧିଆନାରେ ଶିକ୍ଷାଲାଭ ସମୟରେ କ୍ରିଷ୍ଣା ଏକ କ୍ୟାମ୍ପରେ ଯୋଗ ଦେବା ପାଇଁ ଯାଆନ୍ତି ବୃନ୍ଦାବନ। ଜୀବନ ପଥରେ ଚାଲିବା ପାଇଁ ବାଟ ଖୋଜୁଥିବା ମଣିଷଟିକୁ ଏଇଠୁ ମିଳିଯାଏ ଏକ ସୁଦୀର୍ଘ ପଥ, ଯେଉଁ ପଥର ଶେଷ ଗୋସେବା ନାମକ ଦିଗ୍ବଳୟର ସେବା କରେ। ଘଟଣା ଥିଲା ଖୁବ୍ ସାଧାରଣ, ଯାହା ଅନେକ ସମୟରେ ଆମ ଚାରିପାଖରେ ଘଟିଥାଏ। ରାସ୍ତା କଡ଼ରେ ଏକ ଗୋବଂଶ ଆଘାତ ପାଇ ପଡ଼ିଥାଏ। ଏକ ସଂସ୍ଥା ଆସି ଗୋବଂଶଟିର ସେବା କରି ତାକୁ ସାଷ୍ଟାଙ୍ଗ କରାଏ। ସାଧାରଣ ଭିତରେ ଅସାଧାରଣ କଥାଟି ସବୁ ସମୟରେ ଅସାଧାରଣ ବ୍ୟକ୍ତିମାନଙ୍କ ମନରେ ହିଁ ମର୍ମିଥାଏ। ଯେମିତି ସେଦିନର ଏହି ଘଟଣା କ୍ରିଷ୍ଣାଙ୍କୁ ଗୋସେବାରେ ମନୋନିବେଶ କରାଇଲା। ଆଜି ବି ଅନେକ ସମୟରେ କ୍ରିଷ୍ଣା ସମୟର ସେ ପୃଷ୍ଠାଟାକୁ ମନେ ପକାନ୍ତି, ଆଉ କୁହନ୍ତି, ବୃନ୍ଦାବନ ମାଟି ମୋ ଜୀବନକୁ ଧନ୍ୟ କରିଦେଲା। ଆକ୍ଚୁଆଲି ଆମର ଏଇ ସେବା କାର୍ଯ୍ୟ ମୋର ତ ବହୁତ ଆଗରୁ ମାନେ କରେ ମୁଁ ଏଗୁଡ଼ାକ ସବୁ କାମ। ଆମ ଘରେ ବହୁତ ସପୋର୍ଟ କରନ୍ତି, ଆମ ଘର ଲୋକ ମିଶିକି ଆମେ ସମସ୍ତେ ଏ କାମ କରୁଥିଲୁ, କିନ୍ତୁ ଏବେ କ୍ରିଷ୍ଣା ଭାଇଙ୍କ ଥ୍ରୋରେ ଏଇ ଲକଡାଉନ୍ ପାଖରୁ ଆମେ ଏ କାର୍ଯ୍ୟ ଆରମ୍ଭ କରୁଛୁ କରିବା, ବଡ଼ ଧରଣର ଉପାୟରେ ଟିକେ କରୁଛୁ ଏ କାମ। ବାକି ମୁଁ ମାନେ ମିଶିକି ଆମେ ସମସ୍ତେ ଆମ ଗୋସେବୀ ଭାଇମାନଙ୍କ ତରଫରୁ କ୍ରିଷ୍ଣା ଭାଇଙ୍କ ସହିତ ଚିହ୍ନା ହେଇଥିଲୁ, ତା'ପରେ ଏ କାମ ଆରମ୍ଭ କରୁଛୁ ଆମେ। ତ ଆମେ କୁକୁର ଗାଈମାନଙ୍କୁ ଖାଇବାକୁ ବି ଦେଉଥିଲୁ ଲକଡାଉନ୍ ଟାଇମ୍ରେ ବି, ବହୁତ ମାନେ
ଖାଇବାକୁ ଦେଉ, ତା'ପରେ ଟ୍ରିଟମେଣ୍ଟ ବି ତାଙ୍କର କରାହୁଏ, ମିଶିକି ଆମେ ସମସ୍ତେ କରୁ। ବାକି ମୁଁ ବି ସ୍ପେଶିଆଲି ଏମିତି କୁକୁରମାନଙ୍କର ବି ଟ୍ରିଟମେଣ୍ଟ କରେ। ବେସିକାଲି ଏତେ ବଡ଼ କରୋନା ସିଚୁଏସନ୍ରେ ମଧ୍ୟ ଆମେ ଲକଡାଉନରେ ବାହାରେ ବୁଲିକି ସମସ୍ତଙ୍କୁ କୁକୁର ଗାଈମାନଙ୍କୁ ସବୁ ଟ୍ରିଟମେଣ୍ଟ କରୁଛୁ, ସେବା କାର୍ଯ୍ୟଟା କରୁ। ବୋଧେ ସେଥିପାଇଁ ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଏତେ ବଡ଼ କରୋନା ସିଚୁଏସନ୍ ହେଲା ପରେ ବି ଆମେ ବହୁତ ସୁସ୍ଥ ଅଛୁ, ବହୁତ ଭଲରେ ଅଛୁ ଆଜିକା ଦିନରେ ବି, ସେତିକି ବହୁତ ଖୁସି ଲାଗେ। ତା'ପରେ ଲୋକମାନଙ୍କୁ ଯେଉଁ ବାହାରେ ନିର୍ଦ୍ଧନ ଲୋକମାନେ ବୁଲୁଛନ୍ତି ତାଙ୍କୁ ବି ମାନେ ଖାଇବାକୁ ଦେଉ ଆମେ। ଯେଉଁ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେଲା କି ଏଜୁକେସନ୍ ହେଲା, ଯାହା ବି ଆମେ ପ୍ରୋଭାଇଡ଼ କରୁ, ଆମ ଦ୍ୱାରା ଯେତିକି ସଫଳ ସମ୍ଭବ ହୋଇପାରେ ଆମେ ସେତିକି କରୁ। କ୍ରିଷ୍ଣା ପ୍ରଥମେ ଯେତେବେଳେ ଭୁବନେଶ୍ୱରରେ ଗୋସେବା ଆରମ୍ଭ କରନ୍ତି, ଅନେକ କୁହନ୍ତି ପିଲାଟାର ବୋଧ ହୁଏ ଟିକେ ମୁଣ୍ଡଦୋଷ ଅଛି, ନହେଲେ ରାସ୍ତାକଡ଼ରେ ଗାଈମାନଙ୍କ ପାଇଁ ମ୍ୟୁନିସିପାଲିଟି ଥାଉ ଥାଉ ଏ ପିଲାଟି କାହିଁକି ଖରା ବର୍ଷାରେ ରାସ୍ତା ଉପରେ ତାଙ୍କ ଠେଇଁ ଲାଗିଛି। ହେଲେ କ୍ରିଷ୍ଣାଙ୍କର ସେବା ମନୋବୃତ୍ତି ଓ ସେବାର ଦକ୍ଷତା ଆଗରେ ଆଖପାଖ ଲୋକମାନଙ୍କର ଭାବନା ଭୁଲ ପ୍ରମାଣିତ ହୋଇଯାଏ। ସବୁ ସମୟରେ ଭଲ କର୍ମ କରୁଥିବା ବ୍ୟକ୍ତିଙ୍କୁ କିଛି ଭଲ ସହକର୍ମୀ ମିଳିଯାଆନ୍ତି। ସେହି କିଛି ଭଲ ସହକର୍ମୀଙ୍କ ସଂଖ୍ୟା ଏବେ 2500 ପିଲାଣି। ଇଏ ହେଉଛି କ୍ରିଷ୍ଣାଙ୍କର ପରିଚୟ, ଯେଉଁଠି ବିନା ସର୍ତ୍ତରେ ବିନା ସ୍ୱାର୍ଥରେ ଆଜି ଶହ ଶହ ବ୍ୟକ୍ତି କୃଷ୍ଣାଙ୍କର ଅନୁଗାମୀ ସାଜିଛନ୍ତି। ମାନେ ଆମେ ଗୋ ସେବା କରୁ ବୁଲି ବୁଲି, ଏତେ ଯେଉଁ ଖରା ହେଉଛି ସେଥିପାଇଁ ଆମେ ପଶୁପକ୍ଷୀମାନଙ୍କ ପାଇଁ କିଛି ଜାଗାରେ ଟାଙ୍କି ବସାଇ ଛୋଟ ପାଣି ବ୍ୟବସ୍ଥା କରୁଛୁ, କାହିଁକିନା ପଶୁପକ୍ଷୀମାନେ ସନ୍ଷ୍ଟ୍ରୋକ୍ରେ ମରିଯାଆନ୍ତି, ସେଥିପାଇଁ ଟାଙ୍କି ବ୍ୟବସ୍ଥା ବି କରାହେଇଛି। ଆଉ ଲୋକମାନଙ୍କୁ ବି କହିବା ଚାହେଁ ଯେ ମାନେ ଅଳିଆ ଭଳିଆ ବାହାରେ ପକାନ୍ତି ନାହିଁ, ଯେଉଁ ଡଷ୍ଟବିନ୍ ଅଛି ଡଷ୍ଟବିନ୍ରେ ପକାନ୍ତୁ, ଅଳିଆ ଘର ଘରେ ବୁଲି ଯେଉଁ ଆସେ ଗାଡ଼ି ସେଥିରେ ପକାନ୍ତୁ, କାହିଁକିନା ପଶୁମାନେ ଖାଇକି ତାଙ୍କ ପେଟରେ ଡାଇଜେସନ୍ ହୁଏ ନାହିଁ, ସେଥିପାଇଁ ତାଙ୍କ ମାନେ ବିଭିନ୍ନ ପ୍ରକାର ରୋଗ ହୁଏ। ଏମିତିରେ ତ ଆମେ ବହୁତ ସେବା କରୁ, ମାନେ ବୁଲି ବୁଲି ଗାଈ ଷଣ୍ଢମାନଙ୍କର ଫ୍ରିରେ ଟ୍ରିଟମେଣ୍ଟ କରୁ। କ୍ରିଷ୍ଣା ଭାଇଙ୍କ ସହ ଯାଇ ମୁଁ ବି ଟ୍ରିଟମେଣ୍ଟ କରେ, ବହୁତ କରିଛି। ଭାଇଙ୍କ ସହ ମିଶିବାର ମୁଁ ପ୍ରାୟ 2 ହେଇଗଲାଣି। ମୁଁ ଥରେ ଯାଉଥିଲି, ଦେଖିଲି ଗୋଟେ ଷଣ୍ଢର ଆକ୍ସିଡ଼େଣ୍ଟ ହେଇଯାଇଥିଲା, ସେ 2 କାଳ ସେଠି କାଳ ପ୍ରାୟ ପଡ଼ିଲା ସେଠି, ତାକୁ କେହି ଟ୍ରିଟମେଣ୍ଟ କରନ୍ତି କେହି ଦେଖନ୍ତିନି, ମୁଁ ତ ସେତେବେଳେ କାହାକୁ ଚିହ୍ନି ନଥିଲି। ତା'ପରେ 2 ପରେ ଦେଖିଲି ଯେତେବେଳେ କ୍ରିଷ୍ଣା ହେଇଯିଏ ସେ ଯାଇକି ତା'ର ଟ୍ରିଟମେଣ୍ଟ କରିଥିଲେ। ମୁଁ ପଚାରିଲି ଭାଇ ଆଉ ମୁଁ ବି ତମକୁ କିଛି ସାହାଯ୍ୟ କରିବି, ତା'ପରେ ଭାଇ ସେଦିନଠୁ କହିଲେ ହଁ ତମେ ବି କରିପାରିବ ଆଉ ଆସ ଆମ ସହ। ପ୍ରାୟ 2 ହେଲାଣି ମୁଁ ବୁଲି ବୁଲି ଷଣ୍ଢ ଭାଇଙ୍କ ସହ ଟ୍ରିଟମେଣ୍ଟ କରେ। କ୍ରିଷ୍ଣା ନାୟକ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ରୁହନ୍ତି ସତ, ହେଲେ ଠିକଣା ତାଙ୍କର ସାରା ଓଡ଼ିଶା, ଆଖପାଖ ଅଞ୍ଚଳ ହେଉ ହେଉ ବା ସୁଦୂର କଟକ ଖୋର୍ଦ୍ଧା ହେଉ ହେଉ ବା କୋରାପୁଟ ମୟୂରଭଞ୍ଜ, ଯେଉଁଠୁ ଡାକରା ଆସେ କ୍ରିଷ୍ଣା ଅବିଳମ୍ବେ ସେହି ସ୍ଥାନରେ ପହଞ୍ଚିଯାଆନ୍ତି, ନିଃସର୍ତ୍ତରେ ସେବା କରନ୍ତି। ଅନେକ କୁହନ୍ତି ଯାହା ଭେଟନେରୀ ନପାରେ ତାହା କ୍ରିଷ୍ଣା କରି ଦେଖାନ୍ତି, ସେଇଥିପାଇଁ ତ ଆଜି ସମୟରେ ଅନେକଙ୍କର ଭରସା କ୍ରିଷ୍ଣାଙ୍କ ଉପରେ। କ୍ରିଷ୍ଣା କେବଳ ପଶୁଟିର କି ଗୋବଂଶର ସେବା କରି ଚାଲିଆସନ୍ତିନି, ତାକୁ ଭଲ ହେବା ଯାଏଁ ତା'ର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ତତ୍ତ୍ୱାବଧାନରେ ଥାଆନ୍ତି। ସେବା ପାଇଥିବା ପଶୁଟି ଆରୋଗ୍ୟ ପରେ ଯେଉଁ ଆଶ୍ୱସ୍ତି ଲାଭ କରେ, କ୍ରିଷ୍ଣା ତା'ଠାରୁ ଢେର ଗୁଣ ଅଧିକ ଆଶ୍ୱସ୍ତି ଅନୁଭବ କରନ୍ତି। କ୍ରିଷ୍ଣା ଆଚରଣରେ ଯେମିତି, ଉଚ୍ଚାରଣରେ ମଧ୍ୟ ଠିକ୍ ସେମିତି। ତାଙ୍କର ସ୍ନେହଭରା ମିଠା କଥାରେ ଅନେକଙ୍କୁ ବଶ କରିଦିଅନ୍ତି କ୍ରିଷ୍ଣା, ସେ ମଣିଷ ହୁଅନ୍ତୁ କି ପଶୁ, ସମସ୍ତଙ୍କୁ ଆତ୍ମୀୟତାର ଭାବରେ ବାନ୍ଧି ପକାନ୍ତି ସେ। ଏହି ତ ଜଣେ ମହାବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ। ସକଳ ପ୍ରକାର ମାନବିକତା ଓ ସୂକ୍ଷ୍ମ ଚେତନାରେ ଆମ ଧର୍ମ ଭାବନା ସମୃଦ୍ଧ। ସେ ସମୃଦ୍ଧ ଧର୍ମୀୟ ଭାବନାରେ ଦେବା ଆଉ ସେବାର ସୃଷ୍ଟି, ପ୍ରତିପକ୍ଷରେ ସେବା ମନୋବୃତ୍ତିକୁ ଜୀବନ ଜିଇଁବାର ଶୈଳୀ ସହିତ ଯୋଡ଼ି ଆସିଛନ୍ତି କ୍ରିଷ୍ଣା। କାହାଠୁ କିଛି ପାଇବାର ଆଶ ନେଇ ଆଜି ଅନେକ ସଂଗଠନ ଗଢ଼ି ଉଠୁଛି, ହେଲେ କେବଳ ଭୁବନେଶ୍ୱରରେ
2500 ଅଧିକ ସଭ୍ୟ ଥାଇବେ। ଏହା କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ସଂଗଠନର ମାନ୍ୟତା ନପାଉ ବୋଲି କହନ୍ତି କ୍ରିଷ୍ଣା। ତାଙ୍କ ମତରେ ସେବା ପାଇଁ କୌଣସି ତାଲିକାଭୁକ୍ତ ସଂଗଠନର ଆବଶ୍ୟକତା ନାହିଁ। ଆଜି ବି ଗୋଟିଏ ଫୋନ୍ କଲ୍ରେ ଅନେକ ସ୍ୱେଚ୍ଛାସେବୀ ଆସି ପହଞ୍ଚି ଯାଆନ୍ତି କ୍ରିଷ୍ଣାଙ୍କ ପାଖରେ। ଆଜି ବି ବିନା ହାତ ପତାରେ ଅନେକ ପଶୁ ଖାଦ୍ୟ ଆସି ପହଞ୍ଚିଯାଏ ତାଙ୍କ ପାଖରେ। ଏମିତି ଅନେକ ଔଷଧ ଦୋକାନୀ ଅଛନ୍ତି ଯେଉଁମାନେ ଖୁବ୍ କମ୍ ଟଙ୍କାରେ କ୍ରିଷ୍ଣାଙ୍କୁ ପଶୁ ଔଷଧ ଯୋଗାଇଥାନ୍ତି। ତାଙ୍କ ମତରେ ସେ ଆଜି ଯେଉଁଠି ପହଞ୍ଚିଛନ୍ତି ତାହା ଏକ ସିଡ଼ି ନୁହେଁ, ଏକ ସରଳ ରେଖା। ମୋ ଗାଈ ଗୋରୁ ଷଣ୍ଡ ୟା ରୋଡ଼ ଉପରେ ଯେଉଁ ବି ଆନିମାଲ ଆକ୍ସିଡେଣ୍ଟ ହୁଅନ୍ତି ତ ତାଙ୍କୁ ଟ୍ରିଟମେଣ୍ଟ କରିକି ତାକୁ ରେସ୍କ୍ୟୁ ବି କରିକି ଆମେ ଆମର ପ୍ରାୟ ବହୁତ ଗୋସେବୀ ଭାଇର ଗୋସେବା ବି ଗୋସେବା କେନ୍ଦ୍ର ବି ଅଛି ତ ଆମେ ତାକୁ ନେଇକରି ସେଇଠି ରେସ୍କ୍ୟୁ ବି କରିକି ଟ୍ରିଟମେଣ୍ଟ କରିଦେଉ। କଲା ପରେ ଆଫ୍ଟର ଟ୍ରିଟମେଣ୍ଟ ପରେ ତାକୁ ଆମେ ଯେଉଁ ସ୍ଥାନରୁ ଆଣିଥାଉ ସେଇ ସ୍ଥାନରେ ଛାଡ଼ିଦେଉ। ହାଲାକି ଏଇଟା ମୋର କର୍ତ୍ତବ୍ୟ ନୁହେଁ, ଏଇଟା ସମସ୍ତର କର୍ତ୍ତବ୍ୟ ଅଛି କି ସବୁ ଜୀବ ଜନ୍ତୁ ଉପରେ ଦୟା ଆଉ ସମ୍ମାନ ଦେଖିବା କଥା। ଆମେ ପ୍ରାୟ ସବୁ ଜାଗାରେ ବହୁତ ଗୋସେବା କେନ୍ଦ୍ର ବି କରା ହେଇଯାଇଛି। ତାପରେ ଅନ୍ୟ ଆଉ ବି ଗୋଟେ ଜିନିଷ ହେଉଛି କି ଜୀବଜନ୍ତୁକୁ ନେଇକରି ହିଁ ସୃଷ୍ଟିଟା ଭଗବାନ ରଚାଇଛନ୍ତି ତ ତାଙ୍କୁ ବି ସମ୍ମାନ ଦେବା କଥା, ସବୁ ଜୀବଜନ୍ତୁକୁ ଖାଇବା ପିଇବା ବି ଦେବା କଥା। ଯେମିତି ଗରମ ଦିନରେ ସେ ବିଚାରେ ସନି ଷ୍ଟୋକ୍ରେ ମରିଯାଉଛନ୍ତି, ତାପରେ ପ୍ରାୟ କିଛି କିଛି ଜାଗାରେ ଖାଇବା ପିଇବାକୁ ମିଳୁନାହାନ୍ତି। ଏଇଟା ଗୋଟେ ଖରାପ ଜିନିଷ, କାହିଁକି କହନ୍ତି ମନ୍ଦିରରେ ମୁଣ୍ଡ ପିଟିବା ଅପେକ୍ଷା ଗୋମାତା ୟା କେଉଁ ବି ଜୀବଜନ୍ତୁକୁ କେଉଁ ବି ଆତ୍ମାକୁ ଆପଣ ସନ୍ତୁଷ୍ଟ କରୁଛନ୍ତି ତ ଭଗବାନର ନିଶ୍ଚୟ ବ୍ଲେସିଂ ପାଉଛନ୍ତି। ଆଉ ସବୁ ପ୍ରାଣୀ ମେସେ ତ ମନୁଷ୍ୟଟା ଶ୍ରେଷ୍ଠ ଜୀବନ ତ ସେଇଟା ସବୁ ଜୀବଜନ୍ତୁ ଉପରେ ଦୟା ଆଉ ସମ୍ମାନ ଦେଖିବା କଥା। ମୁଁ ସମାଜକୁ ଏହି ସନ୍ଦେଶ ଦେବାକୁ ଚାହୁଁଛି କି ସମସ୍ତେ ଆଗ ଆସନ୍ତୁ ଜୀବଜନ୍ତୁ, କାହିଁକି ସେ ପାଟି ଖୋଲିପାରୁନାହାନ୍ତି, ତାଙ୍କର ଇନୋସେଣ୍ଟ ଆଖିକୁ ଦେଖନ୍ତୁ, ଆପଣ ତାଙ୍କ ଫେସ୍କୁ ଦେଖନ୍ତୁ, ସେ ଆମ ପରେ ହିଁ ଆଶ୍ରିତ ଅଛନ୍ତି, ସେ ଆମ ପରେ କିଛି ଆଶା ରଖୁଛନ୍ତି। ଆମେ ତାଙ୍କ ଆଶାକୁ ନିରାଶାରେ ବଦଳିବାକୁ ଚେଷ୍ଟା କରିବାନି, ଆମେ ତାଙ୍କୁ ଖାଇ ପିଇକିରି ଦେଇକିରି ତାଙ୍କୁ ବି ସମାନ ଦୃଷ୍ଟିରେ ସମ୍ମାନ ଦେବା କଥା। ଧାରା ଅନେକ ଲକ୍ଷ୍ୟ ଏକ, ଏହି ସୂତ୍ରରେ କ୍ରିଷ୍ଣାଙ୍କ ସହିତ ଆଜି ଅନେକ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। ଇଏ ଏକ ନିରବଚ୍ଛିନ୍ନ ଯାତ୍ରା, ଏ ଯାତ୍ରାରେ ଆହୁରି ଅନେକ ଯୋଡ଼ି ହେବେ ବୋଲି କ୍ରିଷ୍ଣାଙ୍କର ଆଶା। ଆଗକୁ ଏମିତି ଏକ ପୃଥିବୀ ଗଢ଼ିବା ଯେଉଁ ପୃଥିବୀରେ ସବୁ ଜୀବ ସମ୍ମାନର ସହିତ ସମାନ ଭାବରେ ବଞ୍ଚିବାର ଅଧିକାର ପାଇବେ। ତାହା ପୁଣି କେବଳ କାଗଜ କଲମରେ ନୁହେଁ, ବାସ୍ତବରେ। ଏକଥା କୁହନ୍ତି କ୍ରିଷ୍ଣା, ତେଣିକି ସେ ବୁଲା କୁକୁର ହେଇଥାଉ କି ହେଇଥାଉ ଜଙ୍ଗଲର ମହାବଳ, ହେଇଥାଉ ପଛକେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ବୁଲାଉଥିବା ଏ ମଣିଷ ଜାତି, ଏପରି ମଧ୍ୟ ଆମ ସମାଜରେ କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କ ପଶୁପକ୍ଷୀଙ୍କ ବହୁତ ଆଘାତ ଦେଉଛନ୍ତି, ସେମାନଙ୍କୁ ଖଣ୍ଡିଆ ହେଉଛି, ସେମାନଙ୍କୁ ଆଘାତ ଦେଉଛନ୍ତି, ଗରମ ପେଜ ପକାଇ ଦେଉଛନ୍ତି, ଖଣ୍ଡିଆ କରୁଛନ୍ତି, ତ ଆମେ ଦେଖିଲେ ଆମେ ଆଙ୍କର ବି କିଛି କିଛି ଆଙ୍କର ଚିକିତ୍ସା କରିବା ତ ଯାହା ଆମ ଦେଇ ସମ୍ଭବ ଆମେ ଭେଟେନାରୀ ଡକ୍ଟରମାନଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଧୀରେ ଧୀରେ ଚିକିତ୍ସା କରିବା ଆରମ୍ଭ କରୁ। ଆଉ ଏଇଥିପାଇଁ ଆମକୁ କୃଷ୍ଣ ଭାଇ ବହୁତ ସହଯୋଗ କରିଥିଲେ, ଆମେ ଚିକିତ୍ସା ଧୀରେ ଧୀରେ କଲୁ, ତାପରେ ଆମେ ଧୀରେ ଧୀରେ ଆମ ସହିତ ବହୁତ ଲୋକ ଆସି ମିଶିଲେ, ଆମ ସହିତ ବହୁତ ଯୁବକ ଯୁବତୀ ମିଶିଲେ, ଘୋଷୀ ଭାଇ ଭଉଣୀମାନେ ମିଶିଲେ, ସେମାନଙ୍କୁ ନେଇ ଜିନିଷ ଧୀରେ ଧୀରେ ଆଗେଇ ବଢ଼ିଲା। ଏବେ ଏପରି ଏକ ପରିସ୍ଥିତି ଆସି ଯାଇ ପହଞ୍ଚିଯାଇଛି, ଆମେମାନେ ଗାଈ ଗୋରୁ ତଥା ପଶୁପକ୍ଷୀଙ୍କର ଆମେ ତାଙ୍କ ଚିକିତ୍ସା ଯେତେ ସମ୍ଭବ ଆମ ଦେଇ କରୁଛୁ, ଆମେ ସେମାନଙ୍କୁ ଖାଇବାକୁ ଦେଉଛୁ ସେମାନଙ୍କୁ। ଏଥର ବିଭିନ୍ନ ସମାଜର ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଲା ତଥା ବସ୍ତି ଅଞ୍ଚଳ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବା ହେଲା କି ପୋଷାକପତ୍ର ବାଣ୍ଟିବା ହେଲା, ଏହିସବୁ ବିଭିନ୍ନ କାର୍ଯ୍ୟ ଆମର ଚାଲିଛି। ଆଉ ମୁଁ ପରିଶେଷରେ ଏହା ହିଁ କହିବାକୁ ଚାହିଁବି, ସମାଜସେବା ଗୋଟେ ଏକ ସ୍ୱତଃପ୍ରଦ ପ୍ରବୃତ୍ତି, ଏଇଟା ଆପଣଙ୍କ ମନରୁ ଏଇଟା ଆପଣଙ୍କର ଆସେ, ଆପଣ ନିଜ ମନରେ ଥିଲେ ଆପଣ ଜଣକ ଯାଇ ସେବା କରିପାରିବେ। ଆଉ ସେବା ପାଇଁ ଆପଣ ଯେ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଥିବା ଦରକାର, ଆପଣ 10 ଟଙ୍କା ନିମନ୍ତେ ଆପଣ ସେମାନଙ୍କ ସେବା କରିପାରିବେ। ଯଦି ଆପଣ ପାଖରେ ଟଙ୍କା ବି କିଛି ନାହିଁ, ଆପଣ ନିଜର ତନ ଦେଇକି ଆପଣ ନିଜର ଶରୀର ଦେଇକି ଆପଣ ସେଠି ଆମ ସେବା କରିପାରିବେ, କାହିଁକିନା ଆପଣଙ୍କ ଶରୀର କଷ୍ଟ ସେଠି ସେବାରେ ଲାଗିଯିବ।
ତ ଏହିପରିଆ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ପାଖରେ ଯେତେ ବି ସମ୍ଭବ ଆପଣ ଆସନ୍ତୁ ସମାଜସେବା ନିଜକୁ ବ୍ରତି ହୁଅନ୍ତୁ ଲୋକମାନଙ୍କର ସେବା କରନ୍ତୁ ପଶୁପକ୍ଷୀଙ୍କର ସେବା କରନ୍ତୁ ଯାହାଫଳରେ ଆମ ନିଜର ଭଲ ହୋଇପାରିବ ଏବଂ ଏହା ସହିତ ସମାଜରେ ମଧ୍ୟ ଭଲ ହୋଇପାରିବ ଯେହେତୁ ଆମେ କ'ଣ ଗୋଟେ ସମାଜ ମଧ୍ୟରେ ରହୁଛେ ସମାଜ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି ତ ସେଇ କର୍ତ୍ତବ୍ୟକୁ ଆମେ ସମସ୍ତେ ନିଭାଇବା ଆଉ ସମସ୍ତେ ଆସନ୍ତୁ ସମସ୍ତେ ମିଶିକି ମିଶନ୍ତୁ ଏବଂ ସମସ୍ତେ ସେବାରେ ନିଜକୁ ନିୟୋଜିତ କରନ୍ତୁ। କ୍ରିଷ୍ଣା ନାୟକ ଏକ ନିଆରା ମଣିଷ, ନିଆରା ତାଙ୍କ ସେବା, ପୁଣି ନିଆରା ତାଙ୍କ ଚିନ୍ତାଧାରା। ଖୁବ୍ କମ୍ ବୟସରେ ଅତି ବଡ଼ କଥାଟିଏ କରି ଚାଲିଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏ ସମାଜ ଏଇଭଳି ବ୍ୟକ୍ତିମାନଙ୍କ ପାଇଁ ଆଜି ଗର୍ବ କରୁଛି। ଏଭଳି ସେବାର ତ ଏ ସମାଜର ମଙ୍ଗଳ। ଏକ ମଙ୍ଗଳମୟ ସମାଜର ଗଠନରେ କ୍ରିଷ୍ଣାଙ୍କର ଭୂମିକାକୁ ହୁଏତ କେଉଁ ବ୍ୟକ୍ତିବିଶେଷ ଅସ୍ୱୀକାର କରିପାରେ, ଭୁଲି ଯାଇପାରେ, ହେଲେ ଏ ସମାଜ ନୁହେଁ। ସମାଜସେବାର ଆଜିର ଅଧ୍ୟାୟରେ ଆମେ ସମାଜର ଏମିତି ଏକ ସଂଗଠନର ସମାଜର ମଙ୍ଗଳ ସାଧନା ନିମନ୍ତେ କରୁଥିବା ନିରନ୍ତର ସେବା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କିଛି ଚରିତ୍ର ଓ ସଂଗଠନକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜସେବାର ଏମିତି କିଛି ଉଦାହରଣ ଅଛି ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ତାଙ୍କର କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ। ଆଜି ପାଇଁ ରହୁଛୁ, ନମସ୍କାର।